ମମିତାକୁ ନ୍ୟାୟ ମାମଲାରେ ବିଜେପି ପକ୍ଷରୁ ଦସ୍ତଖତ ଅଭିଯାନ ଜାରି ରହିଛି। ଗତକାଲି ରେଲୱେ ଷ୍ଟେସନରେ କରାଯାଇଥିବା ବେଳେ ଆଜି ବରମୁଣ୍ଡାରେ କରାଯାଉଛି ଦସ୍ତଖତ ଅଭିଯାନ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମଧ୍ୟ ବିଜେପିର ଅନେକ କର୍ମୀ, ନେତ୍ରୀ, ନେତା ସମସ୍ତେ ଯୋଗ ଦେଇଛନ୍ତି। ସ୍ୱପ୍ନା ରହିଛନ୍ତି ଆମ ପ୍ରତିନିଧି, ସ୍ୱପ୍ନା ବରମୁଣ୍ଡାରେ ରହିଛନ୍ତି। ସ୍ୱପ୍ନା, ବିଜେପି ପକ୍ଷରୁ ଏହି ଦସ୍ତଖତ ଅଭିଯାନ ଜାରି ରହିଛି ମମିତା ମେହର ହତ୍ୟା ମାମଲାରେ ବା ନ୍ୟାୟ ମାମଲାରେ। ଗତକାଲି ବି କରାଯାଇଥିଲା, ଆଜି ବି କରାଯାଇଛି। ଦେଖନ୍ତୁ ମିଳିବା ଯେଉଁଭଳି ଭାବରେ ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ପୁରା ଓଡ଼ିଶା ହୁଲସ୍ତୁଲ ହେଉଛି ବର୍ତ୍ତମାନ। ରାଜ୍ୟ ବିଜେପି ବର୍ତ୍ତମାନ ଦସ୍ତଖତ ଅଭିଯାନ ଚାଲିଛି। ପୂର୍ବରୁ ମଧ୍ୟ ଅନେକ ଆନ୍ଦୋଳନ ଚାଲିଥିଲା, ନାରାବାଜି ଚାଲିଥିଲା। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ବର୍ତ୍ତମାନ ରାଜ୍ୟ ବିଜେପିର ଯେଉଁ ମହିଳା ମୋର୍ଚ୍ଚା ଅଛନ୍ତି ଏବଂ ତା ସହିତ ଯୁବ ମୋର୍ଚ୍ଚା ଅଛନ୍ତି, ତା ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ସଭାପତି ବାବୁ ସିଂ। ତମାମ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଆଉ କିଛି ସମୟ ମଧ୍ୟରେ ସେହି ଦସ୍ତଖତ ଅଭିଯାନ ଆରମ୍ଭ ହେବ। କାହିଁକିନା ପୂର୍ବରୁ ଯେଉଁଭଳି ଭାବରେ ରାଜ୍ୟରେ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି ଏବଂ ପୁରା ଆଲୋଚନା ଅଭିଯାନ ଯେମିତି କହିବି କି ଯିଏ ରହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଏଇ ମାମଲାରେ ତାଙ୍କର ସମ୍ପୃକ୍ତି ଅଭିଯୋଗ ନେଇ ବିରୋଧୀଙ୍କ ପକ୍ଷରୁ ଚାପ ପକାଯାଉଛି କି ତାଙ୍କୁ ବହିଷ୍କାର କରାଯାଉ ବୋଲି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବାରୁ ଏନେଇ ଏକ ପ୍ରକାର ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି ବିଜେପି ପକ୍ଷରୁ। ଆଜି ବରମୁଣ୍ଡାରେ ଦସ୍ତଖତ ଅଭିଯାନ ଜାରି ରହିଛି। ଆଜ୍ଞା ଦେଖନ୍ତୁ, ସେଇ ଗଲା ଆମର କଥା, ଆମର ଆନ୍ଦୋଳନ, ଆମର ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ ଯଦି ସରକାରଙ୍କ କାନରେ ପହଞ୍ଚି ପାରୁନି ସେଥିପାଇଁ ଆମେ ଦୁଃଖିତ। ସ୍ପଷ୍ଟ ଦିବାଲୋକରେ ଯେଉଁଭଳି ଭାବରେ ବିଗତ ଦିନରେ ଏବଂ ଆଜି ମଧ୍ୟ ରାଜ୍ୟ ସରକାର ନାରୀମାନଙ୍କୁ ଲୁଣ୍ଠିତ କରୁଛି, ନାରୀମାନଙ୍କୁ କେଉଁଠି ନା କେଉଁଠି ହତ୍ୟା କରୁଛି, ନାରୀମାନଙ୍କୁ ଜାଳି ପୋଡ଼ି ପାଉଁଶ କରିଦେଉଛନ୍ତି, ତା ପରେ ମଧ୍ୟ ସରକାରଙ୍କର ଚେତା ଭାଙ୍ଗୁନି। ଏବଂ ଦେଖନ୍ତୁ, ଆମେ ବିଗତ ଏକ ମାସ ଧରି ଯାହାକୁ ଦୋଷୀ ବୋଲି ସର୍ବସମ୍ମୁଖରେ ନିବେଦନ କରୁଛୁ, ସେଭଳି ଏକ ଦୋଷୀ ମନ୍ତ୍ରୀଙ୍କୁ ଆପଣ ବରଖାସ୍ତ କରନ୍ତୁ। ଇଏ ବରଖାସ୍ତ କରିବା ତ ଦୂରର କଥା, ପାଖରେ ବସାଉଛନ୍ତି। ଏବଂ ଗତକାଲି ଆମେ ଶୁଣିଲୁ ସେ କେଉଁଠି ନିଜେ ଜଜ୍ ହେଇଗଲେ, ମୁଁ ଦୋଷୀ ନୁହେଁ ବୋଲି ସେ ନିଜେ ଘୋଷଣା କରିଛନ୍ତି। ଏଣୁ ଏଇଥିରୁ ଆପଣ ଭାବନ୍ତୁ ଶାସନର ବ୍ୟବସ୍ଥା କେଉଁଠି ପହଞ୍ଚିଲାଣି, ଯେଉଁଠି ସର୍ବସାଧାରଣ ଲୋକମାନେ ଦାବି କରୁଛନ୍ତି ଏ ଦୋଷୀକୁ ଦଣ୍ଡ ଦେବା ଦରକାର। ଦୋଷୀ କହୁଛି, ଦୋଷୀ ନିଜେ ଜଜ୍ ହେଇଯାଉଛି, ଦୋଷୀ କହୁଛି ମୁଁ ଦୋଷୀ ନୁହେଁ, ମୁଁ ଏଠିକି ଯାଇନାହିଁ, ମୋର ତା ସାଙ୍ଗରେ ସମ୍ପର୍କ ନାହିଁ, ଏକଥା ଆସାମୀ ନିଜେ କହୁଛି। ଏଣୁ ଓଡ଼ିଶାବାସୀ କେଉଁଠି କିଭଳି ଭାବରେ ନ୍ୟାୟ ପାଇବେ? ଏ ସିଗ୍ନେଚର୍ କ୍ୟାମ୍ପେନ୍ ହେଉଛି ଓଡ଼ିଶାବାସୀଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବା ପାଇଁ। ଏଭଳି ସରକାର, ଯେଉଁ ସରକାର ବିଗତ ଦିନରେ କହୁଥିଲା ଆଇନ ତା ବାଟରେ ଯିବ, କିନ୍ତୁ ଆଇନର ବାଟ ଆଜି ଭିନ୍ନ ହୋଇଯାଇଛି। ମମିତା ମେହର ମାମଲାରେ ଆଇନ ବାଟ ବଣା ହୋଇଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଉଛି। ତେଣୁ ଲୋକମାନଙ୍କ ଭିତରେ ଏହି ଘଟଣାକୁ ନେଇ ଏକ ସଚେତନତା ସୃଷ୍ଟି କରିବା ପାଇଁ ବିଜେପି ପକ୍ଷରୁ ଏହି ଦସ୍ତଖତ ଅଭିଯାନ ଜାରି ରହିଛି। ଧନ୍ୟବାଦ ସ୍ୱପ୍ନାଞ୍ଜଳି, ରହିଥିଲା ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି।